ନମସ୍କାର ଆମର ବିଶେଷ ଆଲୋଚନା ମନ୍ତବ୍ୟକୁ ସ୍ୱାଗତ କରୁଛି ମୁଁ ଚିନ୍ମାଇ ଦର୍ଶକ ବନ୍ଧୁ ମନ୍ତବ୍ୟରେ ଆଜିର ବିଷୟବସ୍ତୁ ହେଉଛି ଜାନିବିଲିକୁ ଧୋକା ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ ଜାନିବିଲି କ'ଣ ଆମେ ସେ ସମ୍ପର୍କରେ ମଧ୍ୟ କହି ରଖୁଛୁ ଯେ ଗଞ୍ଜାମ ଜିଲ୍ଲାର ଯେଉଁ ଗଞ୍ଜାମ ଜିଲ୍ଲାବାସୀ ରହିଛନ୍ତି ଚଉବନ ଖଣ୍ଡ ଗାଁ ଲୋକେ ପାନୀୟ ଜଳ ପାଇଁ ସମସ୍ୟା ଭୋଗୁଥିଲେ ଆଉ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ମୁଖ୍ୟମନ୍ତ୍ରୀ ପାଞ୍ଚ ବର୍ଷ ପୂର୍ବରୁ ସେଠାରେ ও যে ঘোষণা করে যে যান বে প্রকল্প করা পাই গঞ্জাম জেলার লোক বা চৌবন খন্ড গাঁর লোক পাস্যা আ ভোগবে না সে পিপি সুবিধার পাইবে এপ্রেম সরকার চারিশ অঠাশি কোটি টঙ্কা প্রকল্পর ঘোষণা কলে আর্ষ পরে মধ্য তাকে লোকার্পিত কলে কিন্তু বিড়ম্বনার কথা আজ পর্যন্ত না পা সেটি প্রকল্প নির্মাণ হয়েছি না লোক মানে পাঁচ পাইপার্থ যা ফলঙ্ মনে রান অসন্তোষ দেখা মিলছে লোক মানে বর্তমান আন্দোলন করার চেতাবনী দে এটি প্রশ্ন উঠুছি তাহলে সরকার এ যে ঘোষণা করে কাহপ্রাইবল নির্বাচনী বৈতরণী পার হওয়াপ্রাই আন্তরিকতা যে গঞ্জামবাসী সমস্যা বুঝেপা এবং গঞ্জামবাসী স্বার্থ দেখা বর্তমান পুরা গ্রাউন্ড কু যা সেটার আমি সিধাসলখ যুড়ি হোক আমার প্রতিনিধি পিতাম্বর নাহক যুড়ে হোক পিতাম্বর বর্তমান যোন লোক পাখে পানীয় জলৰ সমস্যা ৰচি যৌৱন খণ্ড গাঁওৰ পানীয় জলৰ সমস্যা দূৰ কৰিব ঘোষণা কৰিলে যে জানিবিলি প্ৰকল্প হ'ব বুলি বৰ্তমান লোকৰ ৰিয়কশন ক' আছু প্ৰকল্পকু নেকি ଚିନ୍ମୟୀ ମୁଁ ପ୍ରଥମ କଥା କହିଦିଏ ଜାନିବିଲି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି ଜାନିବିଲି ପ୍ରକଳ୍ପ ମଧ୍ୟ କିଛି ମାତ୍ରାରେ କାର୍ଯ୍ୟକାରୀ ହୋଇଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର ଘୋଷଣା କରିଥିଲେ ଯେ ଚଉବନଟି ଗାଁ ସମେତ ବ୍ରହ୍ମପୁର ମହାନଗର ନିଗମର ପୁରା ସହରକୁ ପାଣି ଯୋଗାଇ ଦିଆଯିବ ଏମିତିକି ବର୍ତ୍ତମାନ ସମୟରେ ଯେତେବେଳେ ଦୁଇ ହଜାର ଷୋହଳ ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଦୁଇ ହଜାର ଉଣେଇଶ ଯେତେବେଳେ ନିର୍ବାଚନ କଥା କହିବା ନିର୍ବାଚନରୁ ମାତ୍ର କିଛି ମାସ ପୂର୍ବରୁ ଅର୍ଥାତ୍ ନିର୍ବାଚନୀ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଲା ମାର୍ଚ୍ଚ ତିନି ତାରିଖ ଦୁଇ ହଜାର ଉଣେଇଶ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ଆସିଲେ ଟେପ୍ ଖୋଲିଲେ ପାଣି ଆସିଲା ବ୍ରହ୍ମପୁର ମହାନଗର ନିଗମକୁ କିନ୍ତୁ ତା ପରବର୍ତ୍ତୀ ସମୟରେ ବିଭିନ୍ନ ସମସ୍ୟା ଦେଖାଗଲା ଯେ କେଉଁ ୱାର୍ଡ଼କୁ ମଧ୍ୟ ପାଣି ଆସୁନି ତା'ପରେ ବାଦ ବିବାଦ ପରେ ପୁଣି ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ସମୟରେ ପାଣି ଆସୁଛି କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅଭିଯୋଗ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର ଏହା ହେଉଛି ଯେ ଯେଉଁ ଅଞ୍ଚଳରେ ଚାରିଶହ ଅଠାଅଶୀ କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଜାନିବିଲି ପ୍ରକଳ୍ପ ହୋଇଛି ସେହି ଅଞ୍ଚଳକୁ ବଡ଼ ଧକ୍କା ହୋଇଛି କାହିଁକିନା ସେଠାରେ ଯେତେବେଳେ କୋଡ଼ିଏ ଏକର ଜମି ମଧ୍ୟ ସେହି ଗ୍ରାମବାସୀମାନେ ସହଯୋଗ କଲେ ସେଇଠି ପାନୀୟ ଜଳ ପ୍ରକଳ୍ପ ପାଇଁ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେହି ଅଞ୍ଚଳବାସୀକୁ ପାନୀୟ ପାନି ମିଳିନାହିଁ ତ ଏସବୁକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଗୋଟେ ଅଭିଯୋଗର ଲମ୍ବା କାହାଣୀ ମଧ୍ୟ ଆସୁଛି ସିଧାସଳଖ ଆଲୋଚନା କରିବା ଆମ ସହିତ ରେଶମ ସହରବାସୀ ଅଛନ୍ତି ବ୍ରହ୍ମପୁରବାସୀ ଅଛନ୍ତି ଆଲୋଚନା କରିବା ଆଜ୍ଞା କେମିତି ଦେଖୁଛନ୍ତି ଗୋଟେ ଜଳ ଜଳ କଷ୍ଟ ଆଜିର ନୁହଁ ଶହ ଶହ ବର୍ଷ ଧରିକି ଗଞ୍ଜାମ ଜିଲ୍ଲାର ଜଳ କଷ୍ଟ ଚଉବନଟି ଗାଁ ବ୍ରହ୍ମପୁର ମହାନଗର ନିଗମ ଯେଉଁଠି ଜାନି ବିଲି ପ୍ରକଳ୍ପ ହେଉଛି ସେଇଠି ପାଣି ମିଳୁନି କେମିତି ଦେଖୁଛନ୍ତି ମାନେ ଜାନିବି ପାଣି କଷ୍ଟ ଦୂର କରିବା ନେଇକି ଆମେ ବିଗତ କୋଡ଼ିଏ ବର୍ଷ ହେଲା ଦେଖିକି ଆସୁଛୁ ଯେ ପୂର୍ବତନ ଏମ୍ଏଲ୍ଏ କେବଳ ଗୋଟିଏ କଥା କହିକି ନିର୍ବାଚନ ବୈତରଣୀ ପାରି ହେଇଛନ୍ତି ଆଚ୍ଛା ପ୍ରତି ପାଞ୍ଚ ବର୍ଷରେ ବ୍ରହ୍ମପୁରର ଜଳ କଷ୍ଟ ଦୂର ହେବ ଏଥର ମୋତେ ଭୋଟ ଦିଅ ଆମେ ଭୋଟ ଦେଲୁ कोडीे वर्ष अपेक्षा कलु किंवा किती लाभ हल की गा दी हजार उन्श मशीर जोडा मुख्यमंत्री उद्घाटन कले जेली पाणी थांबला जे सानिबुली पाणी से सारथी देव जमिका से सिमेंट क्षीरू गाई धुईला भिया से टाईपर अन्य पाणी आणिकी त्या जानिबिली प्रकल्पर प्रकल उद्घाटन करा दु हजार रु आज हा एकोश मशीहा कोटी ब्रह्मपुर वासी ब्रह्मपुरवासी जानिबिली पाणीर स्वाद एपर्यंत पापारी ना जानिबली प्रकल्प केवल लाभ हा ৰাস্তা ঘাট খোলিলে আপোনালোকৰ ট্ৰাফিকৰ সমস্যা হ'ল বৰ্তমান বি ৰাস্তা ঘা চেমেণ্ট বি খোলি অঁ এইটাই লাভ হ'ল ব্ৰহ্মপুৰবাসীকি কিন্তু এই যে চাৰিশ পচাশ পাখা পাখি পাঁচশ কোটি প্ৰজেক্ট জিনিছক বৰ্তমান যদি চৰকাৰ তাৰ দূৰ দৃষ্টি দেখৰ যদি কিছু ইচ্ছা কৰিধাংকি ৰাজনৈতিক উদ্দেশ্য হ'ব কি পলিটিকা উদ্দেশ্য হ' ত হ'ব ব্ৰহ্মপুৰবাসী আচ্ছা आप जो जगदुर जगदलपुर गाँक पूर्वहरू बारम्बार दाबी जनइबपिढी हिसाबले लोक सहित ठिया हुन्छ के ग्राउन्ड रियाटी कि कि पाकि पूर्व रास्ता धरिक ठिया टोटाली मुख्यमन्त्री सञ्चालोको ठकेपछि ठक मुख्यमन्त्री मुटे विरोधले कि जु सही गाँ र कि एकर जमिनकि गाँएर एड बड प्रोजेक्ट हुन्छ पाँच कोटी टा প্ৰজেক্ট অন্ততঃ সেই গাঁও কোনো চামিল কৰিবাৰামিল আশ্বাসনা আশ্বাসনা ৰগত অলপ দিন তলে ৰাস্তাৰ কৈছিল হাণ্ডিঠা ধৰি গাঁও লোক সেই বিজেপি ৰহযোগেৰে বস্তু সেইটো কিছু অধিকাৰী আছে কি যোগেই বুলি ক'লে টেংকৰ ক'ৰ কেইটা ক' গোটেই স্থায়ী সমাধান কি টেংকৰ যোগে মই দাবী কৰোঁ যে এই তো অঞ্চল গাঁগ গুড় আছে সে সামিল করে পাড়ি যোগা দেব আচ্ছা নিশ্চিত ভাবে যেমন কি অঞ্চলবাসী পক্ষে গোটে ঠকি থাকার লম্বা তালিকার গোটে অভিযোগ আসুচি আলোচনা করা আজ্ঞা পুরা রিয়েলিটি দেখুত ব্রহ্মপুর কথা কহা ব্রহ্মপুর রাস্তাঘাট দেখুম চারিআড়ে পাইপ বিছা হয়েছি চারিআ রাস্তা খোলা হয়েছি এমিটি কি চৌবনটি গাঁকুক পাড়ি পঁচা যাই শাসক দল কে আমি নবে প্রত লোক পঁচাইছি জানি বু প্রকল্প গোটে সর্ববৃহৎ প্রকল্প রাজ্য চর্চিত প্রকল্প কমিটি ବଡ଼ ଦୁର୍ଭାଗ୍ୟର କଥା ବ୍ରହ୍ମପୁର ସହର କେବଳ ଗୋଟିଏ କଥା ଦେଖିଛି ରାସ୍ତା ଖୋଳା ଆଉ ବ୍ରହ୍ମପୁର ସହରରେ ଜଣେ ଯଦି ଗାଡ଼ି ଚଲାଉଛି ସରକାରଙ୍କୁ ଅନୁରୋଧ ତାକୁ ଡିଏଲ୍ ଦେଇ ଦେଉ କାରଣ ବ୍ରହ୍ମପୁର ସହରରେ ଗାଡ଼ି ଚଲାଇବା ଅର୍ଥ ସିଏ ସବୁ ଜାଗାରେ ଗାଡ଼ି ଚଲେଇ ପାରିବ ଏଇ ଜଳ ଯେଉଁ ପ୍ରକଳ୍ପ ଯେଉଁ ଜାନୁଏଲ୍ ପ୍ରକଳ୍ପ ଅଛି ସେ ଯେଉଁ ପାଣିର ବ୍ୟବସ୍ଥା କରୁଛନ୍ତି ଏମାନେ ବ୍ରହ୍ମପୁର ସହରରେ କେବଳ ଖୋଳିବା ଆଉ ପ୍ରଶାସନ ସହଯୋଗରେ ପ୍ରଶାସକର କିଛି ଲୋକମାନଙ୍କୁ ପଇସା ପତ୍ର କାରବାର ଯେଉଁ ଚାଲିଛି ସେ କାରବାରରେ ଇନଭଲଭ କରିବା ତା ଅତୀତ ଏଠି କିଛି ନାହିଁ ଜଳର ସମସ୍ୟା ଦୀର୍ଘ କୋଡ଼ିଏ ବର୍ଷ ହେଲା ଏହିଭଳି ସମସ୍ୟା ଅଛି ସମସ୍ୟାର କଥା କହି କହି ଏ ସରକାର ନିର୍ବାଚନରେ ପାର ହେଉଛନ୍ତି ଦୁଇ ହଜାର ଉଣେଇଶ ମସିହାରେ ମଧ୍ୟ ଏମାନେ କହିଲେ ଯେ ଆମେ ଜଳ ପ୍ରକଳ୍ପ ଅଶୀ ପ୍ରତିଶତ କରିଦେଉଛୁ ଏ ବର୍ଷ ଭିତରେ ଆମେ କରିଦେବୁ ହଉ ଦୁଇ ହଜାର ଏକୋଇଶ ଆଜି ବି ବ୍ରହ୍ମପୁର ସହର କ'ଣ ଗୋସେନୁଆ ଗାଁର କଥା କୁହାଯାଉ ରୋଡ଼ ଉପରେ ରାତି ଅଧରେ ଲୋକମାନେ ସ୍ତ୍ରୀ ଲୋକମାନେ ଯାଉଛନ୍ତି ଜଳ ଆଣୁଛନ୍ତି ସମସ୍ୟା ବହୁତ ତିଆରି ହେଉଛି ଏ ପ୍ରଶାସନ ଦୁର୍ବଳ ପ୍ରଶାସନ ଏ ପ୍ରଶାସନ ବ୍ରହ୍ମପୁର ସହର କ'ଣ ସାରା ଓଡ଼ିଶାର ଲୋକମାନେ ଯେଉଁଭଳି ମାନେ ଅତି ନିରବ ଅତି ମାନେ ନିରୁତ୍ସାହୀ ହେଉଛନ୍ତି ଏ ସରକାର ସେମାନଙ୍କୁ ବିଭିନ୍ନ ପ୍ରକାର ପଲବନ ଦେଖେଇକିରି ହେଲା ଠକିବାରେ ଲାଗିଛି ତେଣୁ ଏ ସରକାରକୁ ଆମେ ବୁଝେଇବା ଦରକାର ପାଣି ସମସ୍ୟା ସମାଧାନ କର ଆଜି ଲୋକ ଚାଲ ଆଗାମୀ ଦିନରେ ଏ ପାଣିକୁ ନେଇକିରି ରାଜନୀତି ହେବ ନିଶ୍ଚିତ ରୂପେ ଏ ସରକାର ଭୟଭୀତ ହେବ ପ୍ରଶାସନ ଦୁର୍ବଳ ହେବ ନିଶ୍ଚିତ ଭାବେ ଆଲୋଚନା କରିବା ଆଜ୍ଞା ଯେତେବେଳେ ଦେଖୁଛନ୍ତି ସରକାର ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଏ ଗୋଟିଏ ବଡ଼ ପ୍ରକଳ୍ପ ପୁରା ଦକ୍ଷିଣ ଓଡ଼ିଶାର ବଡ଼ ବଡ଼ ପ୍ରକଳ୍ପ କିଛି କମ୍ କଥା ନୁହେଁ ଚଉବନଟି ଗାଁ ପାଣି ପାଇବେ ବ୍ରହ୍ମପୁର ମହାନଗର ନିଗମ ପାଣି ପାଇବ ଆପଣମାନେ ଖୁସି ତ ଏସବୁ ଡାକରାରେ ପୁରା ପ୍ରକଳ୍ପ ସ୍ଥାପିତ ହୋଇଥିଲା ଖଲିକୋଟ କଲେଜ ପଢ଼ିବା ସେଦିନର କେମିତି ଥିଲା ସେଦିନର ଦୃଶ୍ୟ ଆଜିର ବାସ୍ତବତା ଆଜ୍ଞା ସବୁ ଜାଣିଲେ ଯେ ବ୍ରହ୍ମପୁରର ଲୋକମାନେ ପ୍ରକୃତରେ ମୂର୍ଖ ସେ ଜାଣି ସାରିଲାଣି আপনার যা কহিলেন মধ্যে সে আমি ভোট দেবে বলে সে জানি সারে আমি মাটি খোলু পা মরিব কিছু ভোট দেবে গঞ্জাম লুক সে ভাবে মাইন্ড ওয়াশ করে দেবে কোটে গাত তো কোটে দেবি গাত কোটে লোক হল বিভিন্ন প্রকার সমস্যা ঘটলা জায়গায় পা তো আসুচি পড়ুনি লোক গেট বাজার আগে

प्रथम कथा होला दुई हजार चौध निर्वाचन देखि त्यस भित्ति स्थापन कले से समय अक्लान्त परिश्रम गरि ब्रह्म सहरवासी बुली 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 चौध हजार सिग्नेचर दस्तगत अभियान गरि आम आडिसि दी पत्र देलापे मुख्यमन्त्रीको मुख्यमन्त्रीको चौध हजार दस्तगत अभिजान भयभीत हुँदै कहीँ आमे मिछ बोली जाने प्रमाण कर गरिदिटा फलो गरि बारम्बार कर लास्ट को केन्द्र अमृत को को अर्थ अर्थ जोजान अर्थको अर्थको आइन मिसकि गए जहाँ जाटा ठिक अचे कलाप

जे, जे जो भोट पाँचा त्यहाँदेखि जगदवासी पात कम गरिगदरवासी पाँदा ब्रह्मपू पाँदा एटा सत कथा तर आसलाप नसुनु घरको पाइ नआु दुई हजार चौध निर्वाचन देखि मास एप्र मास डिक्लेयर हेल् मास तिनवेसन कले मास तिनवेसन कले एपी गले निर्वाचनको आखि आगे रकि भा मुख्यमन्त्री हो विजय प्रभाव भयभीत हु निर्वाचन आग्री যে কাম সরি আর যা যেত যা কু খালি কাম কে করা খোলিক লাইন দিয়েছে লোক চাত मुख्यमंत्री सहित सीताराम पंडा जी अच्छा आम एस सी अच्छा एम चार सौ बीस केस बुक करने कथ गोटे जनसाधारण को ठकई ने पैसा चिठी पाने गोटे जनसाधारण ठकई ना पा देवी देवी बोली

ব্যয় বাদ কলে কিন্তু বাস্তবের স্থিতি হোক যে আজিবি পিলা লোক মানে যদি গঞ্জামর লোক রয়েছেন সে পাঠিক ভাবে ইয়ে হোক সেখ্য সমস্যা যেত বেলা খারা দিন আসুচি আরা দিন আসলে পাঁি পা্যের কে ডহ বিকল লোক হচ্ছে এ চিত্র দেখি সরকার কিন্তু আজ যদি দেখা কোটি বর্ষ সরকার কু পূরণ হয়ে সারিছে কিন্তু আজ রাজ্যবাসী পানীয় জল সমস্যা পাইবার বঞ্চিত হইতে কিভাবে দেখুম পুরা চিত্র ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ଅବସରରେ ଅର୍ଗସ ଚ୍ୟାନେଲରେ ଏକ ତର୍କ ଆରମ୍ଭ ହୋଇଥିଲା ଯେ ସରକାର ପଞ୍ଚାୟତ ସ୍ତରରେ କେତେ ପରିମାଣରେ ଲୋକଙ୍କ ପାଖରେ ସୁବିଧା ସୁଯୋଗ ଯୋଟେଇ ପାରିଛନ୍ତି ଯୋଗାଇ ପାରିଛନ୍ତି ବାସ୍ତବରେ ପଞ୍ଚାୟତ ସ୍ତରର କଥା ହେଲା ଯେଉଁଟାକି ଜଳ ଯୋଗାଣ ଏବଂ ସ୍ୱାସ୍ଥ୍ୟର କଥା ବଡ଼ ପ୍ରସଙ୍ଗ ସେଠି ଏବେ ଜାନିବିଲି ପ୍ରକଳ୍ପକୁ ଯେତେବେଳେ ଦେଖାଯାଉଛି ଏଇ ପ୍ରକଳ୍ପ ଏଇଥିପାଇଁ ଅତି ସମ୍ବେଦନଶୀଳ ଏବଂ ଚର୍ଚ୍ଚାର ଆବଶ୍ୟକତା ରହିଛି ଏଇ ପ୍ରସ ଏଇ ପ୍ରକଳ୍ପଟି ନିଜେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ମଧ୍ୟରେ ଗତି କରୁଛି ତା ସହିତ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ ଏବଂ ବାଚସ୍ପତିଙ୍କ ବ୍ଲକ ମଧ୍ୟରେ ବି ଗତି କରୁଛି ପାଖାପାଖି ବ୍ରହ୍ମପୁର ସହରର ଜନସଂଖ୍ୟା ହେଲା ଦଶ ଲକ୍ଷ ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା ହେଲା ଚାଳିଶ ଲକ୍ଷ ଏଠିରୁ ଜାନିବିଲି ପ୍ରକଳ୍ପରୁ ଯେତେବେଳେ କି ବ୍ରହ୍ମପୁରକୁ ଜଳ ଯୋଗାଣ ହେବ ସେତେବେଳେ ବାବନରୁ ଚଉବନ ଖଣ୍ଡ ଗାଁ ସାତଟି ବ୍ଲକ ପାଞ୍ଚଟି ନିର୍ବାଚନ ମଣ୍ଡଳୀର ପାଖାପାଖି পনেরো কোটি লক্ষ লোক এ উপকৃত হবে। কিন্তু এই প্রকল্প করা গলা আপনার কথা পুরা তুলনা করে পে ঠিক দুই হাজার অর্চ চৌদ তার যেভাবে ভাবে সরকার নিজের নির্বাচন বৈতরণী পার হবাইয়ারি কলে বিজু যুব বাহিনী সেই থেকে পাঁচশ কোটি খরচ হয়েছে এবার পাণি মধ্যে আপনার দেখবে পাঁচশো কোটি ঠিক খরচ হয়েছে ଏବଂ ସେୟା ଯେପରି ଯୋଉ ସମୟରେ ଆରମ୍ଭ ହୋଇଥିଲା ଏହାକୁ ମଧ୍ୟ ଠିକ ନିର୍ବାଚନ ପୂର୍ବରୁ ଆରମ୍ଭ କରିଥିଲେ ଏବଂ ପାଣିର ସମସ୍ୟାକୁ ନେଇ ସମାଧାନ କରିବାର ପ୍ରସଙ୍ଗ ଉଠାଇ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାରୁ ବହୁବାର ଭୋଟ ହାତେଇଛନ୍ତି ଲୋକଙ୍କ ପାଖରୁ କିନ୍ତୁ ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟାର ସମାଧାନ ହେଇପାରିଲା ନାହିଁ ଏଠାକାର ସାଂସଦ ମହୋଦୟ ବିଗତ ଦିନରେ ଗଣମାଧ୍ୟମକୁ ବଡ ବଡ କ୍ଷେତ୍ରରେ ପ୍ରିଣ୍ଟ ମିଡିଆ ମାଧ୍ୟମରେ ବାହାର କଲେ ଯେ ଏଠି ବିମାନ ବନ୍ଦର ହେଉ କିନ୍ତୁ ବ୍ରହ୍ମପୁର ଅଞ୍ଚଳରେ ତାଙ୍କରି ଗାଁ ତାଙ୍କରି ଘର ପାଖକୁ ଜାନିବିଲିର ପାଣି ପହଞ୍ଚୁନି ଏଇ କଥାକୁ ସାଂସଦ ମହୋଦୟ ଏବେ ସୁଦ୍ଧା ପ୍ରଶ୍ନ ଉତ୍ଥାପନ କଲେ ନାହିଁ କି ସଂସଦରେ ମଧ୍ୟ ଆଜି ବି ଚାଲିଥିବା ସମୟରେ ପ୍ରସଙ୍ଗ କଲେ ନାହିଁ ଯେ ଗଞ୍ଜାମ ଜିଲ୍ଲାର ଏଇ ପାଣି ସମସ୍ୟା ଯାହାକି ଜାନିବିଲି କଥା ବ୍ରହ୍ମପୁରକୁ ପାଣି କେବେ ଆସିବ ଏଇ କଥା ଉଠେଇଲେ ନାହିଁ ଏବଂ ବ୍ରହ୍ମ ଏଇ ଯୋଉ ସାତଟି ବିଧାନସଭାର ବିଧାୟକ ମାନେ ଅଛନ୍ତି ସେଇ ବିଧାୟକ ମଧ୍ୟରୁ ଜଣେ ବାଚସ୍ପତି ଜଣେ ମୁଖ୍ୟମନ୍ତ୍ରୀ ତା ବାଦେ ସାନକ୍ଷମୁଣ୍ଡିରୁ ଜଣେ କଂଗ୍ରେସ ଅଛନ୍ତି ତାପରେ ଆମର ଏଇଠି ବ୍ରହ୍ମପୁର ଆସିଲା ବିଜୁ ଜନତା ଦଳ ରହିଲା ଏମାନେ ସବୁ ଦଳର ଲୋକ ଥାଇ ମଧ୍ୟ ଆମ ଲୋକଙ୍କର ସମସ୍ୟା ଏବଂ ପାଣିର ସମସ୍ୟା ପାଇଁ ପଦୁଟିଏ ମଧ୍ୟ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରୁନାହାନ୍ତି ଏବଂ ଏହାର ସୁଯୋଗ ନାହିଁ ଯେହେତୁ ବିଧାୟକ ମାନେ ବିଧାନସଭାରେ ଯୋଉ ପ୍ରଶ୍ନ ଉତ୍ଥାପନ କରିବେ ତାହା ହେଲା ପନ୍ଦରରୁ କୋଡିଏ ଲକ୍ଷଙ୍କର ପ୍ରଶ୍ନ ଏଣୁ ସେଇ ପନ୍ଦରରୁ କୋଡିଏ ଲକ୍ଷଙ୍କର ସମସ୍ୟା ଏବଂ ସେଇ ପ୍ରଶ୍ନ ଯଦି ବିଧାନସଭାରେ ଉତ୍ଥାପନ ସେମାନେ କରୁନାହାନ୍ତି ତାହେଲେ ରାଜ୍ୟ ସରକାର ମଧ୍ୟ କଣ ଭାବିବେ ଯେ ସମୟ ସମସ୍ୟାର ସମାଧାନ ହେଇସାରିଛି ବୋଲି ଭାବୁଛନ୍ତି ଚିନ୍ତା କରୁଛନ୍ତି କିନ୍ତୁ ଏଇ ପ୍ରସଙ୍ଗ ନେଇ ପାଣିର ପ୍ରସଙ୍ଗକୁ ନେଇ ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଏଇ ଦୁଇ ଶାସକ ଦଳ ଗୋଟେ ଶାସକ ଦଳର ଏବଂ କଂଗ୍ରେସର ବିଧାୟକ ଥାଇ ମଧ୍ୟ ଏମାନେ ଥରୁଟିଏ ପଦୁଟିଏ ପାଟି ପିଟଉ ନାହାନ୍ତି ଏହା ଏକ ନିର୍ବାଚନୀ ବୈତରଣୀ ଥିଲା ଏବଂ ସେଇ ସମୟରେ ଯୋଉ ମୁଖ୍ୟମନ୍ତ୍ରୀ ଆସି ଯୋଉଭଳି ଭାବେ ରଙ୍ଗବେରଙ୍ଗ କରି ମାନେ ଉଦ୍ଘାଟନୀ ଉତ୍ସବ ପାଳନ କରାଗଲା ସେଇ ଉଦ୍ା ଉଦ୍ଘାଟନୀ ଉତ୍ସବର ମଧ୍ୟ ଯଦି ଆପଣ ତାଲିକା ଦେଖିବେ ଯେ କେତେ ଖର୍ଚ୍ଚ ହେଇଛି মানে ভূকুঞ্চ হব ভূকুঞ্চ কেৱল উদঘাট কিন্তু জিদ্ধা পানী পহি পাৰি নাই ব্ৰহ্মপুৰ চহৰৰে সকলো সন্ধিয়া যায় ৰাতি বাৰু পুৰা ৰাতি বাৰ চাবিশ ঘণ্টা আপোনাৰ যে কোনো গলি কে যিব গঞ্জাম জিলাৰপুৰৰ ঝিয় বহু নিশ্চিতভাৱে খণ্ডে বালটি এবং নিজৰ পানী ধৰিবাত পই কোনছনা কোনছে পাত্র ধৰি গটে পাইপ আخر হ বা কোটনা কোটে সে দণ্ডায়মান নিশ্চিত নিশ্চিতভাৱে দেখিবে এই মাধ্যমৰে সে জানিবিলে प्रकल्पক সমাপন নকৰি আৰু গটেবি কথা ৰাজ্য সরকার তা মাধ্যমৰে কৰচন্তি সে পিএইচডি ডিপাৰ্টমেন্ট যে পানী যেতে অভাব ৰইব জল জগাণা আমি লোকৰ পাখু গাড়ীৰে কৰুচু বুলি কহি সেই বাবদৰে কোটি কোটি টংকা মানে হৰপ্ত কৰচন্তি এনো কোনছনা কোনছে বাটরে। নিজৰ দলীয় লোক হও বা নিজৰ সমৰ্থক মানে গাড়ীৰে কিভৰি জল বুহা যাব লোকে পানী কিভাৱে পহে বা পইচা কু আত্মাত অৰ্থ কু আত্মাত ক্ষেত্ৰৰে পূৰাপুৰি গোটেই ব্লুপ্ৰিণ্ট ভাৱে ৰাজ্য চৰকাৰ কাজা বৰ্তমান দেখা যাওক এই সময় অধানসভা আশা কৰিব जो गादी बसी जो जनसाधारण से आज सरकार बसिंट बर्तमान से लोकं भूली जाओ सब दलय स्वार्थ देखुवर अनेक चित्र सामना को आसी बहुत बहुत धन्यवाद सुजुक्त महांती आपण समस्त तथ्यप तो तेज आम सहित जोड़ी होते अनंत तो महांती समाजसेवी जहाँ प्रतिक्रिया रही है पीतांबर पाखुक पुणी फेरबी पीतांबर आप प्रतिक्रिया शुणुते समाजसेवी से प्रतिक्रिया रखुच्चविक भाव में गंजाम जिला कहीं वैमतृक मनोभाव सरकार ଦେଖନ୍ତୁ ପ୍ରଥମ କଥା ହେଉଛି ଯେତେବେଳେ କି ଜାନିବିଲି ପ୍ରକଳ୍ପର ନାଁ ଶୁଣିଲେ ଯେତେବେଳେ ଟଙ୍କାର ଅର୍ଥ ରାଶି ମଧ୍ୟ ଆସିଲା ଯେତେବେଳେ ଜିଲ୍ଲାକୁ তাৰ পৰৱৰ্তী সময়ৰ লোকৰ মনৰে খুচিৰ লহৰী খেলিছিল কাংকিনা লোক মানে আপোনাৰ বিশ্বাস কৰে কি নাই যেতিয়া ৰাতি দুইটাৰু তিনিটাৰু এমি লোক মানে গৰা মাঠি ধৰিব ৰাস্তা উপা হেবাৰে সকলো পানী টোপা মিলন থাকিব এমি সমস্যা ৰৈ বৰ্তমান যদিও কিছুটা মাত্ৰ সমাধান হৈছি কিন্তু বহু লোক অসুবিধাৰ সন্মুখীন হ'ব যে জানিবিলি প্ৰকল্প সেই লোক মিলুনি তাকি লোকমান অসন্তোষ দেখা যাব সবুঠু গুৰুত্বপূৰ্ণ କଥା ହେଉଛି ଚିନ୍ମୟ ବର୍ତ୍ତମାନ ଆସନ୍ତାକାଲିଠାରୁ ମଧ୍ୟ ସେଇ ଜାନି ବିଲି ପ୍ରକଳ୍ପ ପାଖରେ ମଧ୍ୟ ଆନ୍ଦୋଳନର ଚେତାବନୀ ଦେଲେଣି ଅଞ୍ଚଳବାସୀ ଆସନ୍ତାକାଲିଠାରୁ ସେଇ ଆନ୍ଦୋଳନ ମଧ୍ୟ ଜାରି ରହିବ ବୋଲି ଗୋଟେ ପ୍ରକାର ସୂଚନା ମିଳିଲାଣି ଆଜ୍ଞା ଗୋଟିଏ ପଟେ ଏଇଭଳି ଭାବରେ ଆନ୍ଦୋଳନ ପରେ ଆନ୍ଦୋଳନ ଆପଣମାନେ ଏମିତି ଇସ୍ୟୁ ଉଠଉଥିବେ ଏମିତି ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଯାଉଥିବେ ସମାଧାନର ରାସ୍ତା କ'ଣ ଏହା ସମାଧାନ କାହିଁକି କରୁନାହାନ୍ତି ସରକାର ଆଉ ଗୋଟିଏ ନିର୍ବାଚନକୁ ଅପେକ୍ଷା କରିଛନ୍ତି ସମାଧାନର ରାସ୍ତା କେବଳ ତାଙ୍କର ଆନ୍ତରିକତା ଦରକାର ଆଚ୍ଛା ଏହାଦ୍ୱାର ତ ହେଇପାରିବନି ଗଭର୍ଣ୍ଣମେଣ୍ଟର ଯଦି ଆନ୍ତରିକତା ନାହିଁ ଗଞ୍ଜାମ ଜିଲ୍ଲା ତ ଆନ୍ତରିକତା ନାହିଁ ଆମର ଏ ସରକାରଙ୍କର ଗଞ୍ଜାମ ଜିଲ୍ଲା ପ୍ରତି ଆନ୍ତରିକତା ନାହିଁ ସବୁ ଆନ୍ତରିକତା ଯେଉଁଠି ଉପନିର୍ବାଚନ ଯଦି ଗଞ୍ଜାମ ଜିଲ୍ଲାରେ ହୁଅନ୍ତା ତାହେଲେ ଟିକିଏ ଆନ୍ତରିକତା ଆସନ୍ତା ଆମେ ଭାବୁଛୁ କାହିଁକି ଯେଉଁଟା ଉପନିର୍ବାଚନ ଅଛି କି ଆଗକୁ ଇଲେକ୍ସନ୍ ଅଛି ତା ପୂର୍ବରୁ ଗୋଟେ କିଛି ଗୋଟେ ପ୍ୟାକେଜ୍ ଘୋଷଣା ହେଉଛି ବ୍ରହ୍ମପୁର ଗୋଟେ ସେମିତି ହୁଅନ୍ତା କିଏ ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ ଜିଲ୍ଲାରେ ହେଉନି ସେ ଉପନିର୍ବାଚନ ତେଣୁ ଆମେ ଅପେକ୍ଷା କରୁଛୁ କେବେ ଉପନିର୍ବାଚନ ହେବ ৰচাণী নুগাঠু আৰম্ভ কৰি ফাৰ্ট গেট পৰ্যন্ত অন্য়ে যদিও কৈপাৰিবা সপটে গেট বজাৰ প্ৰত্যেকটি অঞ্চল আগকু পুনি আওথেৰে খৰা দিনৰ আছুৰি এই সময়ৰ লোকৰ আন্দোলন পুনি আওথাৰে দেখা যাব বুলি গোটেই আশংকা কৰা যাওঁ নিশ্চিত আগামী দিনত আন্দোলন বাধ্য হ'ব মুগাৰ কথা ক'ত গছৰ নাগাৰিৰে কিছু বুদ্ধিজীৱী গলে মনচিপাল অফিচৰে কথা বাৰ্তা হ'লে হ'ব কিছু দিন তিনি চাৰি দিন পাই বোলে আঠটা নটা পানি ছে পুনি বহুত কম সময় পুনি আজি ৰাতি এঘাৰ বাৰ পাণি আওথেৰে ছি কি খাল মেইন ৰোড কেৱল আঠটা নৰে চাৰু গাঁৱ চাই ভিতৰৰ বাৰটা ঘণ্টাৰে সমষ্ট স্ত্ৰী লোক মানে ৰাতিৰে মোডাই চাই প্ৰতক্ৰিয়া নেবে আজিয়া যেতিবা আচন্ত কালি ঠাইত পুনি আউথৰে আন্দোলন চলিব সেই জানিবলৈ প্ৰকল্প নিকটে কেমি আন্দোলনক ৰূপৰেখ দিয়ে কণ কাৰ্যক্ৰম ৰখি আন্দোলন এইথৰ বহুত জৰ্জাৰ হ'ব কাই ବିଗତ କୋଡ଼ିଏ ବର୍ଷର ଆନ୍ଦୋଳନ ହେ ଏ ଚିଙ୍ଗାରୀ ବର୍ତ୍ତମାନ ବଡ଼ ନିଆଁ ଆକାର ନେବାକୁ ଯାଉଛି ଯଦି ମୁଖ୍ୟମନ୍ତ୍ରୀ ପୁଣି ଠକେଇ କରିବାକୁ ଚେଷ୍ଟା କରିବେ ଗଞ୍ଜାମବାସିକି ଦୁର୍ବଳ କରିବାକୁ ଚେଷ୍ଟା କରିବେ ଏହାର ପ୍ରତିବାଦ ବଡ଼ ଆକାରରେ ଦିଆଯିବ ଆଉ ସାଇ ସାଇ ଗଳି ଗଳିରେ ବୃଦ୍ଧ ଅବହେଳା ସମସ୍ତେ ଆସି ରୋଡ଼ ଉପରେ ବସିବେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବେ ଆଚ୍ଛା ନିଶ୍ଚିତ ଭାବେ ଯେମିତିକି ବିରୋଧ କରିବାର ଗୋଟେ ପ୍ରାସଙ୍ଗିକତା ଆସୁଛି ଆଜ୍ଞା ଅନଶନ କଲେ ସମାଧାନ ହେଲାନି বর্তমান পুণি আউথে কম কার্যক্রম কেবে পাশ তো এমতি লোক লড়ু থাকবে লোক অন্যশন বসুবেন পনেরো দিন কাল এমতি বসলে টেন্ট পকাই বর্তমান পর্যন্ত পাঁচ মিললানি পাঠিয়ে গঞ্জাম জেলার রাজনীতি ইচ্ছা শক্তি দৃষ্টি বহু কম আচ্ছা राजनीतिक लोक मैले खालि निर्वाचनको आखिआगे र खालि आम के पंचायत जितिसु जिल्ला परिषद जितिस जिति मेयर जितिसम्म चिन्ताधारा कि उन्नति चिन्ताधारा राजनीति नै राजनीति जस्तो बीजेपी हो कङ्ग्रेस हो कम्युनिस्ट हो, हो जो पर्ट हौँ खालि तर पर्ट स्ट्याड कि फलो राजनीतिले के दाबी गरियो राजनीति उपस्पन काम गरिन्धारा बढी त्यो पर्ने काम सफल हौ ଶେଷ ପ୍ରତିକ୍ରିୟା ନେବି ଆଜ୍ଞା ଯେତେବେଳେ ଏଇଭଳି ଭାବରେ ବାରମ୍ବାର ଏଇ ସମସ୍ୟା ଆସୁଛି ସମସ୍ୟାର ସମାଧାନ ମଧ୍ୟ ଆପଣମାନେ ପାଇପାରୁନାହାନ୍ତି ପ୍ରତ୍ୟେକଟି ଦିନରେ ଏଇ ଅଭିଯୋଗ ରାତି ପାହୁ ପାହୁ ପାନୀୟ ଜଳର ସମସ୍ୟା ଗରାମାଠିଆ ଧରିକି ଆପଣମାନେ ମଧ୍ୟ ରାସ୍ତା ଉପରେ ଠିଆ ହେଉଛନ୍ତି ଆଗକୁ ଏମିତି ଭୟଙ୍କର ରୂପ ନେବ କାହିଁକିନା ବର୍ତ୍ତମାନ ଠାରୁ ଖରାର ରୂପରେଖ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କ'ଣ କରିବେ ଆଗକୁ କି ରାଜ୍ୟ ସରକାରଙ୍କୁ କ'ଣ କହିବେ ପାନୀୟ ଜଳ ପ୍ରକଳ୍ପ ପାଇଁ ଆଜ୍ଞା ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ପ୍ରଥମେ ଦଶ ବର୍ଷ ତଳେ

जो भलो काम गरुनि बहुत दुःख लागु आजिका दिन जो आम्र ब्रह्मपुरवासी महत हैराण हुन्छ मैकना माने जो पाप छिडाहक झगडा लागुन चाहिँ गण्डल हुन्छ य सबूपी बोले आज सरकार दायी रि पाउँदै आउँछ कि व्यवस्था गर सरकार को सरकारको दबाई चेष्टा बेचिन्मय जेमीक आम आलोचना गर्ुले आलोचन र अति गुरुत्वपूर्ण जतिबेला पा एमी लोके हन्तसन्त हुन्छ ଚାରି ଚାରିଶହ ପଞ୍ଚାବନ କୋଟି ଟଙ୍କାର ଯେତେବେଳେ ପ୍ରକଳ୍ପ ହେଉଛି ତାପରେ ପୁଣି ଆଉଥରେ ଆଉ କିଛି ଅର୍ଥ ବ୍ୟବହାର ହେଉଛି ସର୍ବମୋଟ ମଧ୍ୟ ଚାରିଶହ ଅଠାଅଶି କୋଟି ଟଙ୍କା ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହେଉଛି ପୁଣି ପାନୀୟ ଜଳ ମିଳିବା ପାଇଁ ଏତେ ଟଙ୍କାର ପ୍ରକଳ୍ପରେ ପୁରା ଗଞ୍ଜାମବାସୀ ପାନୀୟ ଜଳ ପାଇପାରନ୍ତେ କିନ୍ତୁ ଭାବରେ ପୀତାମ୍ବର ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହଉଛି ଯେ ସରକାରଙ୍କର ଇଏ ହଉଛି ନିଜସ୍ୱ ନିର୍ବାଚନ ମଣ୍ଡଳୀ ଏବଂ ନିଜସ୍ଵ ଜିଲ୍ଲା କିନ୍ତୁ କୋଉଠି ନା କୋଉଠି ଏଠି ସରକାରଙ୍କର ଆନ୍ତରିକତା ନାହିଁ

488 कोटी टंका घोषणा कले वास्तव तो की ये टंका खर्च है कौटी जदि पाइप बिछा ताहले पाणी और बिछा जाछा ताले ये प्रकल्प नारे जो कोटी कोटी टंका हड़प हो कह राहत अच्छी ये बड़ प्रश्नवाची सृष्टि धन्यवाद पीतांबर आप समस्त सूचना आलोचना तबे दर्शक बंधु हमें आलोचना जे गंजाम जिलावासी कि পানীয় জল সমস্যা ভোগু এবং যে বেলি প্রকল্প সে স্বপ্ন দেখাই আজ সে স্বপ্ন স্বপ্নরে রয়েছে সব সরছি আজক রমস্কার